तापर से कहला फास्ट कौन टेक्निकल फैक्टर्स कहला क्वालिटी ऑफ लेबर फोर्स कहला आउ फाइनेंशियल रिसोर्सेस कहला तो टेक्निकल फैक्टर्स सब कौन कौन रहइबो टेक्नोलॉजी एडवांसमेंट प्ले ए क्रुशियल रोल इन द इंक्रीजिंग प्रोडक्ट टेक्नोलॉजी होची कोट बड़ रोल प्ले करची कोन हमर गोटे प्रोडक्ट बनै पारे innovation such as automation, mechanization, specialized machinery, and improved production process have significantly a clear, accurate industrialization, increase efficiency in coordination, integration of process, and specialization of labor and output contribute higher productivity level. ସେ କଣ କହିଲା ଯୋଉ ଟେକ୍ନିକାଲ ଫ୍ୟାକ୍ଟରରେ ଆମର କହିଲା ଆମେ ଯଦି ନୂଆ ନୂଆ ମେସିନ ଆସୁଛି ତାପରେ ନୂଆ ନୂଆ ଇନୋଭେସନ ହଉଛି ମାନେ ନୂଆ ନୂଆ ଆଇଡିଆ ଆସୁଛି କେମିତି ପ୍ରଡକ୍ଟ ବନେଇ ପାରିବା କେମିତି ଇଜି ୱେରେ କରିବା ତ ସେଇଟା ହଉଛି କଣ ହଉଛି ତମର ଟେକ୍ନିକାଲ ଫ୍ୟାକ୍ଟର ଆମର କଣ ହଉଛି ପ୍ରଡକ୍ଟିଭ ବଢେଇବାରେ ହେଲ୍ପ କରୁଛି ତାପରେ କହିଲେ କ୍ୱାଲିଟି ଅଫ ଲେବର ଫୋର୍ସ ଆମର ଲେବର ଫୋର୍ସ ମଧ୍ୟ କଣ କରୁଛି ପ୍ରଡକ୍ଟିଭିଟିର ଗ୍ରୋଥ ରେ ହେଲ୍ପ କରୁଛି ତ ସ୍କିଲ୍ ଏକ୍ସପିରିଏନ୍ସ କ୍ୱାଲିଫିକେସନ ଅଫ ୱାର୍କର ଡାଇରେକ୍ଟଲି ଇମ୍ପାକ୍ଟ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟିଭିଟି ଯଦି ଗୋଟେ ଲୋକ ସ୍କିଲ୍ ବାଲା ଅଛି ବା ତମର ସେ ଏକ୍ସପିରିଏନ୍ସ ବାଲା ଅଛି ସେ କାମଟାକୁ ଭଲ ଭାବେ କରିପାରିବ ଯଦି କ୍ୱାଲିଫିକେସନ ଅଛି ସେ କାମଟାକୁ ଭଲସେ ବୁଝେଇ ପାରିବ ତ ଏଇ ସବୁ ଜିନିଷ ହେଲେ ଏ ୱେଲ୍ ଟ୍ରେନ୍ଡ ୱାର୍କ ଫ୍ଲୋସ୍ lead to higher efficiency and economic growth. Factors such as wages, working condition, tools, mechanization level, and specialization also play a role. Underdeveloped countries often struggled with the industrial progress due to the inadequate facilities for the worker, well-being and skill development. ଗୋଟେ ଗୋଟେ ଜାଗାରେ କଣ ହୋଇଥାଏ ନା ଆମର ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ସାରା ଷ୍ଟ୍ରଗଲ କରିଥାନ୍ତି ତାଙ୍କ ପାଖରେ କଣ ଥାଏ ଭଲ ସ୍କିଲ୍ ଥାଏ କିନ୍ତୁ ଭଲ ୱାର୍କର ମାନଙ୍କ ପାଇଁ କିଛି ଫ୍ୟାସିଲିଟି ନଥାଏ ଏସବୁ ଜିନିଷ ମଧ୍ୟ କଣ ଆମେ ଯଦି କ୍ୱାଲିଟି ଲେବର ଫୋର୍ସ ରଖୁଛେ ତ ଆମ ପ୍ରଡକ୍ଟିଭିଟିକୁ ମଧ୍ୟ ହେଲ୍ପ କରିବ କଣ ଗ୍ରୋଥ କରିବାରେ ହେଲେ ଫାଇନାନ୍ସିଆଲ ରିସୋର୍ସେସ୍ କେମିତି ଇମ୍ପାକ୍ଟ ପକଉଛି ପ୍ରଡକ୍ଟିଭିଟି ଭିତରେ ଫାଇନାନ୍ସିଆଲ ଆଭେଲେବିଲିଟି ଇଜ ଏସେନ୍ସିଆଲ ଫର ଆଡପ୍ଟିଂ ଟେକ୍ନୋଲୋଜିକାଲ ଇନୋଭେସନ ହେଲେ ଫାଇନାନ୍ସ ତମ ପାଖେ ଯଦି ଫାଇନାନ୍ସ ଠିକ ଅଛି ତମେ ନୂଆ ନୂଆ ଟେକ୍ନୋଲୋଜି ୟୁଜ କରିପାରିବ ନୂଆ ନୂଆ ମେସିନ ୟୁଜ କରିପାରିବ ତା ଦେହରେ ଜିନିଷ ପ୍ରଡ୍ୟୁସ କରିପାରିବ is essential for adaptive technological innovation. Industrial productivity improve when there is sufficient capital to invest in mechanization and infrastructure and workforce development. In capital-rich economics, mechanization is widely adopted, leading to the higher efficiency, whereas labor incentive methods were sustained with scarce capital. Okay, which is clear? Next, I say I'm gonna social economic factor. Industrial productivity is influenced by the social and economic institution. ଆଉ ଗୋଟେ ଫ୍ୟାକ୍ଟର କଣ ଇଏ କରୁଛି ପ୍ରଡକ୍ଟିଭିଟି କୁ ଯିଏ ଇନଫ୍ଲୁଏନ୍ସ କରୁଛି ସେ ହଉଛି ଆମର ସୋସିଆଲ ବା ଇକୋନୋମିକ ଫ୍ୟାକ୍ଟର ସଚ ଏଜ ପ୍ରପର୍ଟି ରାଇଟ୍ସ consumer demand, standard of living, social values, and attitude towards innovation can either promote or hinder productivity growth. The willingness of investor, employers, and workers to accept new technology and practices also plays a significant role. ସେ କହିଲା social and economic factor ଆମର କଣ ନା କି ଗୋଟେ ଆମେ ପ୍ରଡକ୍ଟିଭିଟି ଯଦି ଆମେ ଖାଲି କହିଦେବା କି ଆମକୁ ଭଲ ଲେବର ମିଳିଗଲେ କାମଟା ହେଇଯିବ ଫାଇନାନ୍ସିଆଲ ହେଲ୍ପ ମିଳିଗଲେ ହେଇଯିବ ଏଇ ସବୁ ଜିନିଷ ବଟ୍ ଲୋକ ବି ତ ତାକୁ ଆକ୍ସେପ୍ଟ କରିବା ଦରକାର ନା ତ ଲୋକଙ୍କୁ ବି ସେଇଟା ଭଲ ଲାଗିବା ଦରକାର ଆଉ ଯଦି ଲୋକଙ୍କୁ ଭଲ ଲାଗୁଛି ଆଉ ତାଙ୍କ ଚଳିବା ଏତେ ଭଲ ନାହିଁ ତ ସେ ତମ ପ୍ରଡକ୍ଟ କିଣିବେ କଣ ପାଇଁ ତ ଲୋକଙ୍କୁ ପ୍ରଡକ୍ଟ ଭଲ ଲାଗିବା ସହିତ ଲୋକଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ଟା ବି ସେମିତି ଥିବା ଦରକାର ଯେ ତମ ପ୍ରଡକ୍ଟିଭିଟି ଟାକୁ ନେଇକି କିଣି ପାରୁଥିବେ ୟୁଜ କରିପାରୁଥିବେ ସବୁ ପ୍ରକାର ଜିନିଷ ଥିବା ଦରକାର ତ ସୋସିଆଲ ଇକୋନୋମିକ ଫ୍ୟାକ୍ଟର ମଧ୍ୟ ଗୋଟେ ବଡ ଇମ୍ପାକ୍ଟ ରହୁଛି ପ୍ରଡକ୍ଟିଭିଟି ଗ୍ରୋଥ ର ତାପରେ କହିଲା ଗଭର୍ଣ୍ଣମେଣ୍ଟ ପଲିସିଜ ଗଭର୍ଣ୍ଣମେଣ୍ଟ ପଲିସିଜ କଣ ନା ଇଣ୍ଡଷ୍ଟ୍ରିଆଲ ପଲିସିଜ taxation tariffs and financial regulation established by the government impact industrial productivity ତ ଗଭର୍ଣ୍ଣମେଣ୍ଟ ପଲିସିଜ କହିଲେ କଣ ବୁଝୁଛ ଗଭର୍ଣ୍ଣମେଣ୍ଟ ପଲିସିଜ କହିଲେ କଣ ବୁଝୁଛ ଗଭର୍ଣ୍ଣମେଣ୍ଟ ପଲିସି ହଉଛି କଣ ନା ଆମର ଯୋଉ ଟ୍ୟାକ୍ସ ସବୁ ଲାଗୁଛି ଯଦି ଆମକୁ ଟ୍ୟାକ୍ସ
କମ ଦବାକୁ ପଡିବ, ତ ଆମେ ପ୍ରଡକ୍ଟିଭିଟି ଅଧିକ ବନେଇବାକୁ ଚାହିଁବା ବା ଅଧିକ ସେଲ କରିବା। ତାପରେ ଟ୍ୟାକ୍ସ ରିଲିଫ ସବୁ ମିଳିଯିବ ଯଦି, ଏଇ ଯୋଉ କିନ୍ତୁ ଯଦି ନ ମିଳୁଛି ତାହେଲେ ଆମକୁ କଣ ହଉଛି, ପ୍ରଡକ୍ଟିଭିଟି ଗ୍ରୋଥ ଟା କଣ ହେଇଯାଉଛି, ଡିକ୍ରିଜ ହେଇଯାଉଛି ଇନକ୍ରିଜ ହବା ବଦଳରେ। ସେ କହିଲେ ଇଣ୍ଡଷ୍ଟ୍ରିଆଲ ପଲିସିଜ, ଟାକ୍ସେସନ, ଟାରିଫ ଆଣ୍ଡ ଫାଇନାନ୍ସିଆଲ ରେଗୁଲେସନ established by the government impact industrial productivity. Productivity measure, incentives and investment friendly policies encourage industrial growth। ଯଦି ଆମକୁ ପ୍ରଡକ୍ଟିଭିଟି କୁ ଡେଭଲପ କରିବା ପାଇଁ ସବୁ କିଛି କିଛି ପଲିସି ପଳେଇ ଆସିଲା, ଗଭର୍ଣମେଣ୍ଟ ତରଫରୁ କିଛି କିଛି ସୁବିଧା ମିଳିଲା, ତ ଜଣଙ୍କର ଇଣ୍ଟରେଷ୍ଟ ଟା ବଢିବ କି ହଁ ମୁଁ ପ୍ରଡକ୍ଟ ବନେଇବା ଦ୍ଵାରା ମତେ ଏ ସବୁ ସୁବିଧା ମିଳିଛି। ଆଉ ଯଦି ଗଭର୍ଣମେଣ୍ଟ ବହୁତ ସାରା ରେଷ୍ଟ୍ରିକ୍ସନ ତମ ଆଗରେ ଆଣି ରଖିଦବ, ତମେ କେବେ ଚାହିଁବ କି ପ୍ରଡକ୍ଟ ଟା ବନେଇବାକୁ? ତ ସେଇ ଜିନିଷ ସେ କହିଛି, ଯଦି ଗଭର୍ଣମେଣ୍ଟ ର କିଛି ହେଲ୍ପ ମିଳିଲା ବା କିଛି ପଲିସି ଥ୍ରୁରେ ତମକୁ କଣ ହଉଛି, ଗଭର୍ଣମେଣ୍ଟ ର କିଛି ପଲିସି ଦ୍ଵାରା ତମକୁ ନୂଆ ନୂଆ ପ୍ରଡକ୍ଟ ବନେଇବା ପାଇଁ ହେଲ୍ପ ମିଳିଯାଉଛି, ତମେ କିଛି ଅସୁବିଧା ନାହିଁ, ପ୍ରଡକ୍ଟିଭିଟି ଗ୍ରୋଥ କରିବ। ଯଦି କିନ୍ତୁ ରେଷ୍ଟ୍ରିକ୍ସନ ପଳେଇ ଆସିଲା ତ ସେଇଟା ତମର କଣ ହବ, ଡିକ୍ରିଜ କରିବ। Additionally, competition policies and restriction on monopolies promote efficiency. A favorable financial and administrative environment support capital flow between the industries, between industry and further influencing productivity. The industrial productivity is shaped by a combination of technological, financial, managerial, natural, and policy-related factors. Industrial productivity ହେଉଛି ଗୋଟେ shape କଣ ନା combination କରୁଛି ଆମର ଟେକ୍ନୋଲୋଜି କୁ, ଫାଇନାନ୍ସ କୁ, ମ୍ୟାନେଜରିଆଲ କୁ, ନ୍ୟାଚୁରାଲ କୁ and policy related factor କୁ। While some factors like technology and skilled labor have direct impact, others such as social economic condition, government policies influence productivity indirectly। ଆମେ ଯୋଉ ଫ୍ୟାକ୍ଟର ସବୁ ପଢିଲେ, ଯେତେ ସବୁ ଫ୍ୟାକ୍ଟର ପଢିଲେ, ये डायरेक्ट इम्पैक्ट पकଉଛି प्रोडक्टिविटी लेबर କହିଲେ କଣ, ତମେ ଡାଇରେକ୍ଟଲି ଜାଣିଛ ହଁ ଲେବର ପାଇଁ ଜିନିଷଟା ବନୁଛି। ଆଉ ଗୋଟେ ଜିନିଷ ଟେକ୍ନୋଲୋଜି ମେସିନ ପାଇଁ ଜିନିଷଟା ବନୁଛି, ଏଗୁରା ସବୁ ଡାଇରେକ୍ଟ ଇମ୍ପାକ୍ଟ ପକଉଛି। କିନ୍ତୁ ସୋସିଆଲ ମାନେ ଗଭର୍ଣମେଣ୍ଟ ର କିଛିଟା ଯୋଉ ହେଲ୍ପ ରହୁଛି, ରେଷ୍ଟ୍ରିକ୍ସନ ରହୁଛି, ଏମାନେ ସବୁ କଣ ହଉଛି ନା ଇନଡାଇରେକ୍ଟ ଇମ୍ପାକ୍ଟ ପକଉଛି ଆମ ପ୍ରଡକ୍ଟିଭିଟିରେ। ଲୋକଙ୍କର ମାନେ ଯୋଉ ଚଳିବା ଶୈଳୀ, ଲୋକଙ୍କର ମାନେ ଇଚ୍ଛା, ଏଇ ସବୁ ଜିନିଷ ଇନଡାଇରେକ୍ଟ ପ୍ରଭାବ ପକଉଛି ଗୋଟେ ପ୍ରଡକ୍ଟ ଉପରେ। ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଭିତରେ କାହାର କିଛି ଡାଉଟ ଅଛି? ତାପରେ ହଉଛି ଲେବର ପ୍ରଡକ୍ଟିଭିଟି କଣ, ଲେବର ପ୍ରଡକ୍ଟିଭିଟି କେମିତି ମେଜର କରିବା, ତ ପଢିବା ଏଇଟା ଏନୁ ଲେବର ଇଜ ଏ କ୍ରୁସିଆଲ ଆଣ୍ଡ labor is a crucial and indispensable factor of production in any business or industrial setup. A farm requires workers for various roles, including operating machinery, performing manual tasks, managing offices, and ensuring security। କହିଲା ଲେବର, ଆମର ଲେବର ପ୍ରଡକ୍ଟିଭିଟି ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ କହିବା କି ମେସିନ ପଳେଇ ଆସିଲାଣି, ଟେକ୍ନୋଲୋଜି ପଳେଇ ଆସିଲା, ଆମକୁ ଲେବର ଦରକାର ନାହିଁ। କିନ୍ତୁ ଯୋଉ ସବୁ ଟେକ୍ନୋଲୋଜି ଆସୁଛି, ତ ସେ ଟେକ୍ନୋଲୋଜି ପାଇଁ ଜଣଙ୍କର ବୁଦ୍ଧି ଥିବା ଦରକାର, ତ ସେଇଟା ହ୍ୟୁମାନ ହିଁ ଘଟାଏ। ଗୋଟେ ମେସିନ କୁ ଅପରେଟ ପାଇଁ କିଏ ଦରକାର, ଗୋଟେ ହ୍ୟୁମାନ ହିଁ ଦରକାର। ଗୋଟେ ଜିନିଷ ସବୁ ବୁଝାବୁଝି କରିବା ପାଇଁ ବା ତାକୁ ସବୁ ଗୋଟେ ସିକ୍ୱେନ୍ସ ରଖିବା ପାଇଁ କିମ୍ବା ଗୋଟେ ୱେ ଅଫ ୱାର୍କିଂ କରିବା ପାଇଁ ତମକୁ କଣ ଦରକାର, ଗୋଟେ ୱାର୍କର ହିଁ ଦରକାର। ସେ ଯେ ଜିନିଷଟା କହିଲା, ଫାର୍ମ ରିକ୍ୱାର ୱାର୍କର୍ସ ଫର ଭେରିୟସ୍ ରୋଲ। ଫାର୍ମ ଯେତେବେଳେ ଗୋଟେ ଜିନିଷ, ଗୋଟେ ଫାର୍ମ କହିଲେ ଗୋଟେ ଇଣ୍ଡଷ୍ଟ୍ରି, ଆମକୁ ଯେତେବେଳେ କଣ କରୁଛି, ଯେତେବେଳେ ୱାର୍କର ଦରକାର କରୁଛି, ତାର ବହୁତ ସାରା କାମ ଥାଏ। ଯେମିତି କି including operating machinery, କୁ ଚଲେଇବାରେ, performing manual work tasks, ମାନେ manual tasks ମାନେ ଯୋଉଗୁରା ମେସିନ ଦ୍ୱାରା ହେଇପାରିବନି। ଏଇନେ ଆମେ ଗୋଟେ ମେସିନ ପଳେଇ ଆସିଲା, ମେସିନ କଣ କରୁଛି, ଚିପ୍ସ ପ୍ୟାକ୍ କରୁଛି, ତ ସେ କଣ କରିବ, ଆଳୁକୁ ଧୋଇବା କାମ କରିବ। ଆମେ ଧର ପଟାଟୋ ଚିପ୍ସ କରୁଛି, ଆଳୁକୁ ଧୋଇବା କାମ କରିବ। ବଟ ଯୋଉ ଆଳୁଟାକୁ ନେଇକି ପୁଣି ଗୋଟେ ଜାଗାରେ ଥିବ, ତାକୁ ଆଣିକି ଯୋଉ ଆଉ ଗୋଟେ ଜାଗାରେ ଜଣେ ପକେଇବ ତ ସେ ମେସିନ ରେ, ସେଇଟା କଣ ମାନୁଆଲ ଟାସ୍କ।
ନା ମେସିନ ଦ୍ୱାରା ହେଇପାରିବନି। ତାପରେ ଧୋଇ ସାରିଲା ପରେ ଯେ ପ୍ୟାକେଟ ହଉଛି କେତିକି କ୍ୱାଣ୍ଟିଟିର ଦବା, ଆମେ ଯୋଉ ଡିଭାଇଡ କରିଦଉଛେ ତ କୋଉଠୁ ପ୍ୟାକିଂ ଟା ବନ୍ଦ ହବ, ଏଇ ସବୁ ଜିନିଷ କଣ ମାନୁଆଲି ହଉଛି। କେତେ କ୍ୱାଣ୍ଟିଟି ପଡିବ ସେଟା ବି କଣ ହଉଛି, ଯୋଉ ମସଲା ଇଏ ସିଏ ଯାହା ବି ସବୁ ପଡୁଛି କେତିକି କ୍ୱାଣ୍ଟିଟିର ପଡିବ ସେଟା ବି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଓକେ। Even in a highly automated industry, human involvement is necessary for tasks such as overseeing operation, handling sales, and administrative functions. Since labor is an unavoidable input, ଆମେ labor କୁ ଚାହିଁଲେ ବି avoid କରିପାରିବାନି, ଏଟା ହଉଛି ପୁରାପୁରି purely unavoided. Business focus on its efficient utilization to maximize productivity and profitability. ଯଦି labor ଉପରେ ଆମେ ଡିପେଣ୍ଡେଣ୍ଟ ନ କରିବା ଆମ ପ୍ରଫିଟ ମଧ୍ୟ ବଢିପାରିବନି, ପ୍ରଡକ୍ଟିଭିଟି ବି ବଢିପାରିବନି। The farm invests in labor and therefore it seeks to ensure that the benefit derived from the employing workers are maximized. The discussion of labor productivity highlights its importance in the industrial efficiency and economic growth. It serves as a key measure of a firm's performance and is crucial for national economic planning. The next section covers its concept, measurement, and role in India's productivity movement. Labor productivity is a crucial indicator of industrial efficiency. It is generally defined as the ratio of output produced to the input or labor used. Productivity can be measured in different way and depending on the input and considered. Okay. ତାପରେ ପଢିବା ଲେବର ପ୍ରଡକ୍ଟିଭିଟି କେତେ ପ୍ରକାର ଥାଏ, ଆମର କେତେ ଟାଇପ୍ସ ର ଆମେ ଲେବର ପ୍ରଡକ୍ଟିଭିଟି ପଢିପାରିବା। ଓକେ। ଯୋଉମାନେ ପଛେ ଜଏନ କରୁଛ ସେ ନିଜ ନିଜ ରୋଲ ନମ୍ବର ଚାଟ ବକ୍ସ ରେ ମେସେଜ କରିଦିଅ, ଯୋଉମାନେ ପଛରେ ଜଏନ କରୁଛ। ତାର କିଛି ଡାଉଟ ଅଛି କି ଲେବର ପ୍ରଡକ୍ଟିଭିଟି ଉପରେ? ଯଦି ବି କିଛି ଡାଉଟ ଅଛି ମତେ ଚାଟ ବକ୍ସ ରେ ଜଣେଇ ଦେଇପାର। ଠିକ ଅଛି। ଦ ମୋଷ୍ଟ କମନ ଟାଇପ୍ସ ଇନକ୍ଲୁଡ କଣ? କମନ ଟାଇପ ଆମେ କହିପାରିବା ଲେବର ପ୍ରଡକ୍ଟିଭିଟି କିଏ ଯାଉଛି। Total factor productivity, labor productivity, and capital productivity. So first कहला total factor productivity कौन? This measure the overall efficiency by dividing total value of goods produced by the total value in input. कितने goods बनिला totally? Totally कितने goods बनला divided by ଆମର କେତେ input ହେଇଛି। ତାପରେ ସେ କହିଲା labor productivity କଣ? This is calculated by the dividing the total output by labor input. ଧର ମୁଁ 10,000 ର ମୋର କଣ ବାହାରିଛି ଆଉଟପୁଟ ବାହାରିଛି ବା ପ୍ରଡକ୍ସନ ବାହାରିଛି, କେତେଟା ଲେବର ରେ ବାହାରିଛି 50 ଲେବର 100 ଲେବର ତାକୁ ଡିଭାଇଡ କରିଦବା, ତ ସେଇଟା ହଉଛି ତମ ଲେବର productivity। ତାପରେ ସେ କହିଲା ମୁଁ ଲାଷ୍ଟ ହଉଛି କ୍ୟାପିଟାଲ productivity। ସେଟା କଣ? This measure output relative to capital investment. ମୁଁ କେତେ ଇନଭେଷ୍ଟମେଣ୍ଟ କରିଥିଲି reflecting the efficiency of capital utilization। ମୁଁ ସପୋଜ କେତେ 10 ଲକ୍ଷ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିଥିଲି, ମୋର କେତେ ଇନପୁଟ ବାହାରିଲା କି କେତେ କେତେ ଏଫିସିଏନ୍ସି ରେ କାମ ହେଲା, ତ ସେଇଟା ହଉଛି ତମର କ୍ୟାପିଟାଲ ପ୍ରଡକ୍ଟିଭିଟି। ଓକେ। Labor productivity is often used as a surrogate measure for the total factor productivity because the human effort is the primary driver of a production. Sometimes labor productivity is also expressed as the ratio of labor input to output, meaning that an increase in labor productivity result in a reduction of labor input per unit of output. Another approach
is to measure marginal productivity, where labor productivity is defined by the increase in output resulting from an additional unit of labor input. Harm emphasis labor productivity more than the capital productivity because labor is the most adaptable and easily comparable factors. labor ଟାକୁ ସେଥିପାଇଁ ଧର ଏହାକୁ ଡାଇରେକ୍ଟ ମେଜର କରିହବ labor ଟାକୁ ତ ସେଇଟା କହୁଛି ମେନ୍ productivity ର ମେନ୍ ଯଦି କାହାକୁ ଧରାଯାଏ ସେଟା labor productivity କରାଯାଏ. Overall labor productivity serves as a key metric for assessing industrial performance, economic growth and national development. तभी से कहला determinants of labor productivity. Determinants कौन कौन है? Normally, we find difference in labor productivity of individual worker or firms or industries. There will be several factors responsible for such differences. Differences आସୁଛି कौन ପାଇଁ ଆସୁଛି? Mainly ଆମେ ସେଗୁଡ଼ା ଜାଣିବା. Some will be objective factor like tools, equipment, machinery, and other facility with which worker cooperate to produce some output, while other factor will be concerned with the personal attribute or qualities of worker management. In this section, we discuss all such factors under a few general categories. The categories are so the capital endowment of labor, the quality of labor, the organization work, the quality of raw materials, hour of work, method of payment and the incentive for work, quality of management and program industrial climates. ସେ କହିଲା ଯଦି ଆମର ବି ଯେକୌଣସି productivity ଦେଖିଲେ ବେଳେ labor productivity ରେ କିଛିଟା କଣ ଆମର ଆସେ differences ଆସେ ସବୁବେଳେ କାହିଁକି ନା ତମେ ଗୋଟେ ଥର କାମ କଲା ବେଳକୁ ଭଲ ଲେବର ସବୁ କାମ କରିଥିବେ ସେକେଣ୍ଡ ଥର ବେଳକୁ ସ୍କିଲ୍ ଲେବର ବାଲାକୁ ମିଳିବେନି କିଏ ଅଧିକ ଘଣ୍ଟାରେ କାମଟା କରୁଥିବ କି କମ ଘଣ୍ଟାରେ ନଉଥିବ ମାନେ ହୁଏତ ସେ କାମ ଜାଣିଥିବ କିନ୍ତୁ ତା କାମ କରିବାର ପ୍ରୋସେସ ଟା ସ୍ଲୋ ଥିବ କାହାର ଫାଷ୍ଟ ଥାଇପାରେ ତାପରେ ସେ କହିଲା ମେଥଡ ସମ୍ବନ୍ଧରେ କିଏ କିଏ ନ୍ୟୁ ମେଥଡ ଆପଣ ଏଇ କାମଟା ଜଲ୍ଦି କରିଦେଇ ପାରନ୍ତି କି ସେଇ ପୁରୁଣା ମେଥଡ କୁ ଧରି ମତେ କାମ ଲେଟ୍ କରନ୍ତି କ୍ୱାଲିଟି ଅଫ ମ୍ୟାନେଜମେଣ୍ଟ ସେ କୋଉ ଆଟମୋସ୍ଫିୟର ରେ ଅଛି ତ ତାକୁ କେମିତି ସପୋର୍ଟ ମିଳୁଛି ସେଟା ମଧ୍ୟ ଆମକୁ ଇମ୍ପାକ୍ଟ ପକାଏ ଲେବର ପ୍ରଡକ୍ଟିଭିଟିରେ ଓକେ ତ ସେ ସବୁକୁ ଏଇନେ ଗୋଟେ ଗୋଟେ କଣ ଆମର ବ୍ରିଫଲି ଏକ୍ସପ୍ଲେନ କରିବା ତ କହିଲେ ଦ କ୍ୟାପିଟାଲ ଏନରୋଲମେଣ୍ଟ ଅଫ ଲେବର କଣ ଦ କ୍ୟାପିଟାଲ like labor is a key factor of production capital ହଉଛି like labor ମାନେ କ୍ୟାପିଟାଲ ହଉଛି ଆମ ପାଇଁ ହଉଛି ମେନ୍ ଫ୍ୟାକ୍ଟର ଯଦି କ୍ୟାପିଟାଲ ହିଁ ନଥିବ ତମେ ଗୋଟେ ପ୍ରଡକ୍ଟ ବନେଇବ କେମିତି ତମେ ପଇସା ହିଁ ନାହିଁ କିଛି ଜିନିଷ ବନେଇବା ପାଇଁ ତ ତମେ ସେ ଜିନିଷ ବନେଇବ କେମିତି ତ କ୍ୟାପିଟାଲ ମଧ୍ୟ ଆମ ଲେବର ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଇଟ୍ ଇନକ୍ଲୁଡ୍ସ ଫିଜିକାଲ ଗୁଡ୍ ସଚ୍ ଆସ୍ ଟୁଲ୍ସ ଇକ୍ୱିପମେଣ୍ଟ ମେସିନ୍ ଆଣ୍ଡ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ which are used repeatedly over time to produce goods and services କ୍ୟାପିଟାଲ ଥିଲେ ସିନା ତମେ ନିଅ ମେସିନ କିଣିବ ଗୋଟେ ଜାଗା କିଣିବ କିମ୍ବା ଗୋଟେ ଘର ରେଣ୍ଟ ଦେଇପାରିବ ନୂଆ ନୂଆ ପ୍ରଡକ୍ଟ ବନେଇ ପାରିବ ତ ସେଇ ସବୁ ଜିନିଷ ରିପିଟେଡଲି ଆମକୁ ଏଇଟା ଦରକାର ଗୁଡ୍ସ ଆଣ୍ଡ ସର୍ଭିସେସ୍ ପାଇଁ with better tools and machines a worker can increase productivity and maintain quality ଯଦି ତମ ପାଇଁ ଭଲ ମେସିନ ଥିବ ତମ ପାଇଁ ଭଲ ଲେବର ଥିବ ସବୁ ତମ ପାଇଁ ଭଲ ଥିବ ତ ତମେ ଅବଭିୟସଲି ଗୋଟେ ଭଲ ଜିନିଷଟେ ବନେଇବ ତ ଏଇ ସବୁ ଜିନିଷ ପାଇଁ ଭଲ ଜିନିଷ ଯଦି ଆମେ ଜାଣୁଛେ କି ଭଲ ମେସିନ ଟେ ଦରକାର ଭଲ ମେସିନ ପାଇଁ ତ ପଇସା ବି ଦରକାର ନା ସେଇଟା କଣ କ୍ୟାପିଟାଲ ଥିଲେ ହିଁ ତମେ ଗୋଟେ ଭଲ ମେସିନ ନେଇପାରିବ ଭଲ ମେସିନ ଥିଲେ ହିଁ ତମେ ଭଲ ଜିନିଷଟେ ବନେଇ ପାରିବ employer may invest in more capital to maximize productivity employer କଣ କରେ invest करे more capital productivity बढ़िया पे either by the substituting labor with the machine or by increasing both input depending on the technology the effect on the output depends on the law of return to scale while substituting labor with the capital can reduce the labor cost it may also increase the spending on capital तो तमें capital सिना नहीं ଆସିଲ बट ତାକୁ କୋଉ ଲେବର କରୁଛି ସେଟା ବି ଦେଖିବାର ଅଛି ଯଦି କ୍ୟାପିଟାଲ ଠିକ ଅଛି ଆଉ ଲେବର ବି ଠିକ ଅଛି ତମକୁ ଆଉଟପୁଟ ଭଲ ମିଳିପାରେ ଆଉ ଯଦି କ୍ୟାପିଟାଲ ଯାହା ଥିଲେ ସେଇଆ ଅଛି କିନ୍ତୁ ଲେବର ଗୋଟେ ଖରାପ ପଡିଗଲା ତ ତମକୁ ଯୋଉଠି କମ କଷ୍ଟ ଲାଗୁଥିଲା ସେଠି ଅଧିକ ବି କଷ୍ଟ ଲାଗିପାରେ ତ ନେକ୍ସଟ କ୍ଲାସ ରୁ ଆମେ ଦେଖିବା development of a necessary education qualification for job in the concern of individual worker of employee okay ଆଉ ଯାହା
କିଛି ଡାଉଟ୍ ଅଛି ସେ ପଚାରି ପାର। ନେକ୍ସଟ କ୍ଲାସ ରୁ ଆମେ ଦେଖିବା ଆମର ମେରିଟ୍ସ ଡିମେରିଟ୍ସ ହଉଛି ଆମର କାହାର ଟାଇମ ରେଟ୍ସ ସବୁ ମେରିଟ୍ସ ଡିମେରିଟ୍ସ ଦେଖିବା ଟାଇମ ରେଟ୍ସ କଣ ଦେଖିବା। ଓକେ। ଆଉ ମୁଁ ଏଇ କ୍ଲାସ ଟା କମ୍ପ୍ଲିଟ ହେଇଗଲା ପରେ ନୋଟ୍ସ ପ୍ରୋଭାଇଡ କରିଦେବି ତମ ମାନଙ୍କୁ ସବୁତିକ ଗ୍ରୁପ ରେ। ଥାର୍ଡ ୟୁନିଟ ଯାଏଁ ମୁଁ ନୋଟ୍ସ ପ୍ରୋଭାଇଡ କରିଦେବି। ଓକେ ଥ୍ୟାଙ୍କ ୟୁ।